बीजेपुर उपनिर्वाचन पे आसिला तीन प्रमुख दल स्टार प्रचारकों तालिका। बीजेडी नवीन पटनायक एक नंबर स्टार प्रचारक थिबाबळे मंत्री और वरिष्ठ नेता दल प्रचार करिबे। सेबळी बीजेपी दलर कार्यकारी सभापति जेपी नड्डा सह धर्मेन्द्र प्रधान, स्मृति ईरानी और प्रताप षडंगी तालिकार अछन्ति। कांग्रेस मंग धरिबे सोनिया, राहुल, प्रियंका सह दलर अन्य वरिष्ठ नेता। क्यों दलर स्टार प्रचारक केते प्रभाव पकाइबे? बीजेडी स्टार प्रचारकों को बीजेपी और कांग्रेस नेता टक्कर दे पारे तो यार विभिन्न दिग को नहीं आज वितर्क विजेपुर फटी। आम सह जो अच्छा से सहित परिचित करदे। आम सहित अच्छा बीजेपी नेता सुरथ विश्वाल, आम सहित अच्छा बीजेडी मुखपात्र सुलता दोए और कांग्रेस नेता पद्माकर गुरु। आप समस्त स्वागत कर। प्रथमे सुलता मैडम आपंठ आरंभ कर चाहिए। लगातार पंचम थर पर राज्य में बीजेडी क्षमता अच्छी। नवीन पटनायक प्रथम थर पर दुईट आसन लड़ी हिंजिली एवं विजेपुर। विजेपुर को से छाड़ देते हिंजिली को रखिंट और जेहेतु विजेपुर छाड़ से उपनिर्वाचन होकर निर्वाचन 24 आस प्रश्न उठू जे 2018 जो उपनिर्वाचन थिला एवं जो उपनिर्वाचन से स्थिति ना कारण 2018 उपनिर्वाचन पर 2019 साधारण निर्वाचन थिला से सबुदल जीजान लगे देते एवं जितेबाला बीजेपुर उपनिर्वाचन स्टार प्रचारक तालिका आसी वर्तमान बीजेडी स्टार प्रचारक को लेकिन क्यों दिगरे प्रचार करते आग रही आप भावुं देखो आमपाई प्रथम कथा कह आमपाई निर्वाचन 17 निर्वाचन जमी 18 निर्वाचन जमी 19 जमी मान साधारण निर्वाचन जमी आकमेंट आम आरंभ रु बारंबार गोटे कथा कही स्टूडियो जे विजु जनता दल तार छोटर छोट निर्वाचन को गोटे वार्ड मेम्बर आरंभ कर सरपंच रु जिला परिषद रु सब निर्वाचन को गुरुत्वर सहित नहीं गुरुत्वर सहित लड़े तेणु आमपाई कौटा थी आगुरु आज कौन अच्छी आसंता का कौन हम से नहीं आम आज आपण स्टूडियो कहूँ आम निर्वाचन जितेबाला लड़ाक जाऊँ निर्वाचन लड़ला बेले आम समस्त आमर जहाँ जमी आम एफर्ट रहा निश्चित भाव में विजेपुरवासी जो आशा भरोसा और शुभकामना ता छड़ा विजु जनता दल को भल पाई जो मैंने काम कर सैनिक भाव आम दलर तो से बहुत रहे योगदान रहे अवदान रहे जो कि आम निर्वाचन में बारंबार आम जितुचु आम यहाँ मान प्रमाणित हो सारे ओडिशावासी जितेबाला पंचम थर मैंडेट देते से ही ओडिशावासी विजेपुरवासी मान्यवर मुख्यमंत्री की बहु भोट्रे लक्षाधिक भोट्रे जीते रीता साहू को उपनिर्वाचन 40,000 अधिका भोट्रे जीते आग कोजु जनता दल को जिते आप देखिए। सुरत बाबू 2018 जो भाई भाव में बीजेपी प्रचार कर 2019 निर्वाचन थी सेमिफाइनाल कहला तो प्रश्न उठू एवं जो उपनिर्वाचन बीजेपी प्रकृति से भाई प्रचार कर नवीन पटनायक टक्कर दे पार तो कथा हूँ आप जो 18 उपनिर्वाचन कथा कहते सेमिफाइनाल शब्द भी व्यवहार निश्चित निश्चित एवं सेतेबेले सेमिफाइनाल बोली उपरेख जी देते जहां दरकार पड़ूगा आगामी साधारण निर्वाचन को प्रभावित करने समस्त सरकारी व्यवस्था को गोटाठी लगे सेमिफाइनाल रूप देवार जो व्यवस्था बीजेडी करितला बीजेपी निश्चित भाव सीरीयसली लड़ूला सामना करूला कारण पूर्व पंचायत निर्वाचन में 92,000 भोट मिलता बीजेपी को एवं गत दिन मानक विजेपुरवासी ए सरकार ठारु आशाजनक कौन सी सुविधा पाई नथिले एवं दीर्घ दिन पर मुख्यमंत्री जिते निजे कहले विजेपुर दायित्व नेबी लोक भरोसा कले मुख्यमंत्री जो गुरुत्व देले जो मैं प्रतिश्रुति पोतिदेले विजेपुर को लोक भाविले हूं तो किसी कथा हम परवर्ती अवस्था अल्प दिन पर पुणी जो आउ गोटे निर्वाचन आसला मुख्यमंत्री कहले मत पश्चिम ओडिशार विशिष्ट व्यक्ति मैंने अनुरोध करजेपुर निर्वाचन लड़बी मुझे जानी से अनुरोध कला बेले दुई मस अनुरोध करते आप दुई मस लड़ू मात्र मसक प्रतिनिधित्व करूँ आम अंचल कि थे निर्वाचन लड़िकी खाली छाड़ी पलांतु एक कही कि ना मत जाना ना कि विशिष्ट व्यक्ति मैंने जो सम्मान जो मर्यादा से अंचल से कड़ी गलातर प्रचार बेले कौन प्रश्न भावुनि प्रत्येक अनुभव रू कह पश्चिम ओडिशा को गोटे सांगठनिक कार्य जाइली पचारचन कौन इश्यू हम भी भावचो कमी कौन साधारण कार्य कथ पॉलिटिकल मैं बहुत ज्ञान ना लोक से कहे निश्चित भाव में साधारण जनता भितर ये कथ जे बीजेपुर वासी को प्रतिश्रुति दबा प्रतारणा करबा बारंबार उपनिर्वाचन सामना करबा ए जो कथा को बीजेपुर वासी ठीक भाव में
ଭଲ ଭାବରେ ଗ୍ରହଣ କରୁନାହାନ୍ତି ନିଶ୍ଚୟ, ଏବଂ ତାର ଜବାବ ମୁଖ୍ୟମନ୍ତ୍ରୀଙ୍କୁ ଦେବାକୁ ପଡିବ। ଏକଥା ଲୋକ ବିଜେପୁର ଆଲୋଚନା କରୁଛନ୍ତି। ପଦ୍ମାକର, ଯେ କଥା ହେଉଛି, ଯେତେବେଳେ 2018 ଉପନିର୍ବାଚନ ଥିଲା ସେତେବେଳେ କଂଗ୍ରେସ କୋଉଠି ନା କୋଉଠି ପ୍ରଚାରରେ ପଛରେ ପଡ଼ିଯାଇଥିଲା, ଏକଥାକୁ ଆପଣ ସ୍ୱୀକାର କରିବେ? କାରଣ ବିଜୁ ଜନତା ଦଳ ଯେଭଳି ପ୍ରଚାର କରିଥିଲା ଏବଂ ଭାରତୀୟ ଜନତା ପାର୍ଟି ଯେଭଳି ପ୍ରଚାର କରିଥିଲା, ସେମିତି ପ୍ରଚାର କଂଗ୍ରେସର ଦେଖିବାକୁ ମିଳିନଥିଲା, ଏବଂ କଂଗ୍ରେସର ତା ଭିତରେ କୋଉଠି ନା କୋଉଠି ଫାଟ ଥିଲା, ସେ ମଧ୍ୟ ସାମ୍ନାକୁ ଆସିଥିଲା। ଏବେ ଯେତେବେଳେ କଂଗ୍ରେସ 2019 ସାଧାରଣ ନିର୍ବାଚନ ପରେ ଯେତେବେଳେ ଏକାଠି ନିର୍ବାଚନ ପ୍ରଚାର କରିବାକୁ ଯାଉଛି, ଏବଂ କଂଗ୍ରେସର ଆପଣ ଦେଖିବେ ଯେଉଁ ତାଲିକା ଅଛି, ଷ୍ଟାର ପ୍ରଚାରଙ୍କ ତାଲିକା, ଲମ୍ବା ତାଲିକା ଅଛି, ପାଖାପାଖି 15 ଜଣ କେନ୍ଦ୍ରୀୟ ନେତାଙ୍କର ନାଁ ଅଛି ଏଥିରେ, ଯେ କ'ଣ ସବୁ ଷ୍ଟାର ପ୍ରଚାରକ ଆସିବେ? ବିଭୂତି ବାବୁ, ଆପଣ ଜାଣିଛନ୍ତି ଗୋଟେ ନ୍ୟାସନାଲ ପାର୍ଟିରେ ଯେତେବେଳେ ଷ୍ଟାର ପ୍ରଚାରକ 1951 ରିପ୍ରେଜେଣ୍ଟେସନ ଆକ୍ଟରେ, ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟରେ ଯେତେବେଳେ ଦିଆଯାଏ, ସମ୍ବିଧାନ ମତ 40ରୁ ଆପଣ ଷ୍ଟାର ଅଧିକ ପ୍ରଚାରକ ଦେଇପାରିବେ ନା। ସାଂକେତିକ ଭାବରେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ଆମେ କିଛି ଷ୍ଟାର ପ୍ରଚାରଙ୍କ ନାଁ ଦେଇଥାଉ। ପାଟକୁରାରେ ମଧ୍ୟ ଆପଣଙ୍କୁ ଦେଇଥିଲୁ, ଏବଂ ଏବେ ମଧ୍ୟ ଆପଣ ପାଇଛନ୍ତି। ତମାମ ପ୍ରକ୍ରିୟାକୁ ଦେଖିବାକୁ ଗଲେ କଂଗ୍ରେସ ସର୍ବପ୍ରଥମେ ତାର ପ୍ରାର୍ଥୀ ନାମ ଘୋଷଣା କଲା। ଆଜି ମଧ୍ୟ ଷ୍ଟାର ପ୍ରଚାରକମାନେ ୱିଡ୍ରାଲର ଶେଷ ସମୟ ଯେତେବେଳେ ଥିଲା, ଆମର ପାଖାପାଖି 6 ଜଣ ଷ୍ଟାର ପ୍ରଚାରକ ଆଜି ମଧ୍ୟ ଯାଇ କର୍ମୀ ସମ୍ମିଳନୀ କରିଛନ୍ତି। ଆମେ କେଉଁଠି ଉଦ୍ୟମରେ ହେଳା କରୁନାହୁଁ। ଆଚ୍ଛା, ମୁଁ କାହିଁକି କହୁଛି, ଯେତେବେଳେ ପ୍ରଥମ ରୀତା ସାହୁ ଯେତେବେଳେ ସୁବଳ ସାହୁଙ୍କର ଧର୍ମପତ୍ନୀ ବିଜୟ ଲାଭ କଲେ, ମୁଁ ଭାବୁଛି ବୋଧେ 1,00,000 ଭୋଟ ତାଙ୍କୁ ପଡ଼ିଥିଲା। ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ନିର୍ବାଚନ ଲଢ଼ିଲେ ତାଙ୍କୁ 1,10,000 ଉର୍ଦ୍ଧ୍ୱ ଭୋଟ ମିଳିଥିଲା। ଲକ୍ଷାଧିକ ଭୋଟରେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ବ୍ୟବଧାନର ନେତା ଜିତିନାହାନ୍ତି। ଲକ୍ଷାଧିକ ଅଧିକ ଭୋଟ ପାଇପାରନ୍ତି, କିନ୍ତୁ ମୋର କାହିଁକି ନଜର ହେଉଛି, ଆପଣ ଦେଖିବେ ଏଟାକୁ, ଲକ୍ଷାଧିକ ବ୍ୟବଧାନରେ କୌଣସି ରାଜନେତା ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଜିତିନାହାନ୍ତି। ଯଦିଓ ସୌମ୍ୟ ବାବୁ ଏଥର ବିଜୁ ଜନତା ଦଳରୁ ହାଏଷ୍ଟ ଭୋଟରେ ଜିତିଛନ୍ତି, 85,000 ଉର୍ଦ୍ଧ୍ୱ ଭୋଟରେ ସୌମ୍ୟ ବାବୁ ଜିତିଛନ୍ତି ଚଳିତ ଥର। ମୋର ଗୋଟିଏ ପ୍ରଶ୍ନ ହେଉଛି, ଆମେ ପରିଶ୍ରମରେ କେଉଁଠି ହେଳା କରୁନାହୁଁ? ସୁବଳ ସାହୁ କଂଗ୍ରେସ ଦଳର ନେତା ଥିଲେ, ତାଙ୍କୁ ସେ ଲୋକଙ୍କ ପାଖରେ ଗ୍ରହଣୀୟତା ଥିଲା, କଂଗ୍ରେସ ଦଳରୁ ସେ ପ୍ରାର୍ଥୀ ହେଉଥିଲେ, ତାଙ୍କୁ ଜିତାଉଥିଲେ। ଯେତେବେଳେ ପ୍ରଚାର ପ୍ରସାରରେ ଆମେ ବେଶୀ ଗୁରୁତ୍ୱ ଦେଇନଥିଲୁ କେବେ, କାହିଁକି ତାର କେତେଗୁଡ଼ିଏ କାରଣ ଟିଭି ଷ୍ଟୁଡ଼ିଓରେ କୁହାଯାଇ ପାରେ ନାହିଁ। ଆପଣ ନିର୍ବାଚନ ଯେଭଳି ଭାବରେ ବ୍ୟୟବହୁଳ ହୋଇଛି ଆମେ ସମସ୍ତେ ସ୍ୱୀକାର କରୁଛନ୍ତି, ତା ଉପରେ ଅଙ୍କୁଶ ଲଗାଇବାର ଦାୟିତ୍ୱ ହେଉଛି ନିର୍ବାଚନ କମିଶନଙ୍କର। ସ୍ୱଚ୍ଛ ପାରଦର୍ଶିତାର ସହିତ ନିର୍ବାଚନ ପ୍ରକ୍ରିୟା, କିନ୍ତୁ ଲୋକଙ୍କ ପାଖରେ ବିରୋଧୀ ଦଳର ଭୂମିକା ଭାବରେ ଆମେ ଯେତେବେଳେ ପ୍ରଣୟ ସାହୁଙ୍କୁ ପ୍ରାର୍ଥୀ କଲୁ, ପ୍ରଣୟ ସାହୁଙ୍କ ଅପେକ୍ଷା ରିପୁନାଥ ସେଠ ଅଧିକ ଭୋଟ ପାଇଲେ, ଏବଂ ଏବେ ଯାହାକୁ ଆମେ ପ୍ରାର୍ଥୀ କରୁଛୁ ସେ ମାଟିର ସନ୍ତାନ, ଆମେ ଆଶା ରଖିଛୁ ସେ ଗୋଟେ ଜୋରଦାର ଲଢ଼େଇ ଦେବେ, ଏବଂ ଦରକାର ପଡ଼ିଲେ ଗୋଟେ ପରିଣାମ କ'ଣ ବାହାରିପାରେ। ନାଇଁ, ପ୍ରଚାର ଯେଉଁମାନେ ପ୍ରଚାରକ ଅଛନ୍ତି ସେମାନେ ପ୍ରକୃତରେ ଯେତେବେଳେ ପ୍ରଚାର ମଇଦାନକୁ ଓହ୍ଲେଇବେ, ଦିଲ୍ଲୀପ ପଣ୍ଡାଙ୍କ ପାଇଁ ପ୍ରଚାର କରିବେ, ସେମାନେ କେତେ ପ୍ରଭାବ ପକାଇ ପାରିବେ, ଏଇଟା ହେଉଛି ବଡ଼ ପ୍ରଶ୍ନ। ଦେଖନ୍ତୁ, ଷ୍ଟାର ପ୍ରଚାରକ ଭାବରେ ଆମର ପ୍ରିୟ ନେତା ହେଲେ ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ଆମେ ଯେଉଁମାନେ ସବୁ ରଖିଛୁ, ପ୍ରଦୀପ ମାଝି, ଏମାନେ ଯେଉଁମାନେ ଅଛନ୍ତି, ଜିତେନ୍ଦ୍ର ସିଂ ଆଜି ଯାଇଛନ୍ତି ଆମର ଓଡ଼ିଶାର ପ୍ରଭାରୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରଶ୍ନ ଉଠୁଛି କେଉଁଠି? ଆଚ୍ଛା, ସେମାନେ କ'ଣ ଗୋଟେ ଗୋଟେ ବାଇ ଇଲେକ୍ସନ ସାରା ଦେଶରେ ବର୍ତ୍ତମାନ 13ଟି ଜାଗାରେ ବାଇ ଇଲେକ୍ସନ ହେଉଛି, ଗୁଜରାଟରେ ବି ଆସିବାର ସମ୍ଭାବନା ବହୁତ କମ୍, ବହୁତ କମ୍। କିନ୍ତୁ ହଁ, କାଁ ଭା ରାଜବବର କେତେବେଳେ କିଏ ଆସିପାରନ୍ତି, କିମ୍ବା ଆପଣଙ୍କର ସଚିନ ପାଇଲଟ ଆସିପାରନ୍ତି, କିମ୍ବା ପଡ଼ିଶା ରାଜ୍ୟର ଯିଏ ଅଛନ୍ତି ଟିଏସ୍ ସିଂହ ଆମର ଅଛନ୍ତି, ମନ୍ତ୍ରୀ ଅଛନ୍ତି ଛତିଶଗଡ଼, ସିଏ ଆସିପାରନ୍ତି। ତଥାପି କଂଗ୍ରେସ ଦଳ ନିର୍ବାଚନକୁ ପାରଦର୍ଶିତାର ସହିତ ଯେଭଳି କର୍ମୀଙ୍କ ପାଖକୁ ଯିବା କଥା, ତାର କାର୍ଯ୍ୟକ୍ରମରେ ବ୍ୟତିକ୍ରମ କରିବ ନାହିଁ। ଆଚ୍ଛା, କିନ୍ତୁ ଯଦି ଗୋଟିଏ ବିଧାନସଭାର ସିଟ୍କୁ ନବୀନ ବାବୁ ଆଉ ଥରେ ହାତେଇ ନିଅନ୍ତି, ରାଜ୍ୟର ରାଜନୀତିର କିଛି ଭୂଚାଳ ଆସିବନି। ଭୂଚାଳ ସେତେବେଳେ ଆସିବ ଯେତେବେଳେ ଏକ ପ୍ରତିକୂଳ ପରିସ୍ଥିତିରେ ଏକ ନୂଆ ସମୀକରଣ ଆସେ। ତେଣୁ ଆମେ ଆଶା କରିବୁ ବିଜେପୁରବାସୀ ବହୁତ ଚତୁରତାର ସହିତ ସବୁବେଳେ ନିର୍ବାଚନର ଜନାଦେଶ ଦେଉଛନ୍ତି, ଏବଂ ଆମେ ବିନମ୍ରତା ପୂର୍ବକ ଅତୀତର ସବୁ ଜନାଦେଶକୁ ମଧ୍ୟ ବିନମ୍ରତା ପୂର୍ବକ ଗ୍ରହଣ କରିଛୁ। ଆମେ ଆଶା କରୁଛୁ ଆମର କଳ ବଳ କୌଶଳରେ ଯେତିକି ଆମର ସାଧନ, ଆମର ପ୍ରିୟ ସଭାପତି ତ ପଇସାର ଖେଳରେ କରିପାରିବେ ନାହିଁ ବୋଲି କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ, ଲକ୍ଷାଧିକ ଟଙ୍କା ମଧ୍ୟ ଆମକୁ ଚେକ୍ ମାଧ୍ୟମରେ ମିଳିସାରିଲାଣି। ତେଣୁ ଯାହା ଆସିବ ଆମେ ପ୍ରାର୍ଥୀଙ୍କ ପାଖକୁ ପଠାଇବୁ, କିନ୍ତୁ ଆମେ ଏତିକି କହୁଛୁ ଯେ ପ୍ରାର୍ଥୀମାନଙ୍କୁ ଚୟନ କରିବେ, ବିବେଚନା କରିବେ ବିଜେପୁରବାସୀ ନିଶ୍ଚିତ ଭାବରେ। ଆମମାନଙ୍କର ପ୍ରଚାରରେ ବେଶୀ ପ୍ରଭାବ ପଡ଼ିବ ନାହିଁ, ସେ ମାଟିରେ ଯେଉଁମାନେ କାମ କରୁଥିବେ ତାଙ୍କର ପାରଦର୍ଶିତାକୁ ଦେଖି ବିଜେପୁରବାସୀ ବଢ଼ିବେ। ଠିକ୍ ଅଛି, ସୁଲତା ମ୍ୟାଡ଼ାମ, ନବୀନ ପଟ୍ଟନାୟକ ପ୍ରଚାରର ମଙ୍ଗ ଧରିବେ, ଏବଂ ନବୀନ ପଟ୍ଟନାୟକ ଆମେ ଅତୀତରେ ଦେଖିଛୁ ଯେତେ ନିର୍ବାଚନରେ ଯେତେବେଳେ ପ୍ରଚାର କରିବାକୁ ଯାଆନ୍ତି ତାର ମଧ୍ୟ ପ୍ରଭାବ ପଡ଼େ। ନବୀନ ପଟ୍ଟନାୟକଙ୍କ ସହିତ ଡଜନେ ମନ୍ତ୍ରୀ ରହିବେ ପ୍ରଚାରରେ, ତା ସହିତ ବରିଷ୍ଠ ନେତାମାନେ ମଧ୍ୟ ରହିବେ ପ୍ରଚାରରେ।
ପ୍ରକୃତରେ ଯେତେବେଳେ ଷ୍ଟାର ପ୍ରଚାରକମାନେ ପ୍ରଚାର କରନ୍ତି, ବିଶେଷ କରି ଯେତେବେଳେ ଉପନିର୍ବାଚନ ହେବାକୁ ଯାଉଛି ବିଜେପିରେ ପୁଣିଥରେ, ବା ଦୁଇ ବର୍ଷ ଭିତରେ ଯେତେବେଳେ ତୃତୀୟ ନିର୍ବାଚନ ବିଜେପୁରବାସୀ ସାମ୍ନା କରିବାକୁ ଯାଉଛନ୍ତି, ସେତେବେଳେ ଏଇ ପ୍ରଚାରକମାନଙ୍କର ପ୍ରଭାବ କେତେ ପଡ଼ିବ ଏବଂ ବିଜୁ ଜନତା ଦଳ ତାଧିରୁ କେତେ ଫାଇଦା ପାଇବ? ଆମ ଦଳର ପ୍ରଚାରକ ତ ମୁଁ ସବୁବେଳେ କହିଛି ଗୋଟେ କଥା, ଆମ ଦଳର ସବୁଠୁ ବଡ଼ ପ୍ରଚାରକ ହେଉଛନ୍ତି, ସବୁଠୁ ଲୋକପ୍ରିୟ ନେତା ହେଉଛନ୍ତି, ଯଦି ଆମର ସୁପରଷ୍ଟାର ହେଉଛନ୍ତି ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଁ ନୁହେଁ, ସମଗ୍ର ଓଡ଼ିଶାବାସୀ ଦେଖିଛନ୍ତି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋରେ ପପୁଲାରିଟିରେ କେତେ ଲୋକ ଆସନ୍ତି, ଏବଂ ଖାଲି ଆସନ୍ତିନି କି ଦେଖନ୍ତିନି, ବହୁ ଦଳର ପ୍ରୋଗ୍ରାମ ହେଲେ ଲୋକ ମଧ୍ୟ ଯାଆନ୍ତି, କିନ୍ତୁ ଲୋକଙ୍କର ମାନେ ମତଟା କେବେ ଭୋଟକୁ କନ୍ଭର୍ଟ ହୁଏନି। ତେଣୁ ଆମ ଦଳର ସୁପରଷ୍ଟାର ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ଅନ୍ୟମାନେ ଯେଉଁମାନେ ମଧ୍ୟ ରହିଲେ ସେମାନେ ମଧ୍ୟ ଷ୍ଟାର, ସେମାନେ ମଧ୍ୟ ଦଳ ଫରରେ ପ୍ରଚାର କରନ୍ତି। ମୁଁ ଯଦି ଦେଖିବେ ଭୋଟରେ ରୂପାନ୍ତରିତ ହେବ, ଏବଂ ଯେଉଁ କଥା ଆଉ ଟିକିଏ ପୂର୍ବରୁ ମଧ୍ୟ ଖାଲି ସୁରତ ଭାଇଙ୍କ କଥାକୁ କହିବି, ସେ କହିଲେ ସେ ଯାଇଥିଲେ ବିଜେପୁର ଯାଇଥିଲେ, ପଶ୍ଚିମ ଓଡ଼ିଶା ଯାଇଥିଲେ, ସେ ଲୋକଙ୍କ ସାଙ୍ଗରେ ପଚାରିକି ବୁଝିଲେ, ଲୋକ ତାଙ୍କର ମନର କଥା କହିଲେ, ତାଙ୍କୁ ପଚାରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିମ୍ବା ଲୋକଙ୍କୁ ପଚାରିବେ। ଗତ ବିଜେପୁର ଯେତେବେଳେ ବାଇ ଇଲେକ୍ସନ ଚାଲିଥିଲା, ରୀତା ସାହୁ ଯେତେବେଳେ ଠିଆ ହେଇଥିଲେ ବାଇ ଇଲେକ୍ସନରେ ପୂର୍ବଥର, ତ ସେତେବେଳେ ମଧ୍ୟ ସୁରତ ଭାଇ ଗୋଟେ କଥା ମୋତେ କହିଥିଲେ ଏଠି ମଧ୍ୟ, ଯେ ଦେଖିବେ ମାନେ ପୁରା ଜୋର ଦେଇକି କହିଥିଲେ ଯେ ଆପଣ ତ ଗ୍ରାଉଣ୍ଡ ଜିରୋକୁ ଯାଉନାହାନ୍ତି, ଆମେ ସେଠି ରହୁଛୁ, ଗ୍ରାଉଣ୍ଡ ଜିରୋକୁ ଯାଉଛୁ। ସାଧାରଣ ଲୋକ କହିଛନ୍ତି ଆଜ୍ଞା, ନିର୍ବାଚନରେ ଆମ ସାଙ୍ଗରେ ଆଲୋଚନା କରିଛନ୍ତି, ସେ ଯାହା ବି ହେଲେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ଏବଂ ଭାରତୀୟ ଜନତା ପାର୍ଟିକୁ ଜିତେଇବେ। ମୁଁ ସେତେବେଳେ ମଧ୍ୟ ତାଙ୍କୁ କହିଥିଲି ଲୋକ କ'ଣ କହୁଛନ୍ତି ଆଉ ଭୋଟରେ କେମିତି ରୂପାନ୍ତରିତ ହେବ ଆପଣ ଦେଖିବେ। ଆଜି ମଧ୍ୟ ମୁଁ କହିକି ଯାଉଛି, ସେତେବେଳେ ମଧ୍ୟ ଆପଣ ଯାହା କହିଥିଲେ ହେଇନଥିଲା, ଆଜି ମଧ୍ୟ ଯାହା କହିଛନ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ଲୋକ ପଚାରିବେ। ବହୁତ ପ୍ରଶ୍ନ ଅଛି ପଚାରିବାକୁ, ସେ ପ୍ରଶ୍ନର ଉତ୍ତର ଆପଣ ଦେବେ। ଆମେ ତ ରାତି ପାହିଲେ ଲୋକଙ୍କ ପାଖକୁ ଯାଉଛୁ, ଆପଣଙ୍କ ଭଳି ଦିନେ ଅଧେ ଯାଉନୁ। ଆଜି ଯେମିତି କହିଲେ ଯେ ଯେତେବେଳେ ଦରକାର ହୁଏ ଆମେ କାମରେ ଲଗଉଛୁ, ଦରକାର ହେଲେ କାମ ନାହିଁ ମାନେ ଅକାମୀ ହେଇ ପଡ଼ୁଛୁ, ଆମେ ସେଇ କାମ ତ କରୁନୁ। ଆମେ ଆମ ଦଳ ଭିତରେ ସବୁବେଳେ ଲୋକଙ୍କ ପାଖକୁ ଯାଇଛୁ, ଯେଉଁ ପଦଯାତ୍ରା ମାଧ୍ୟମରେ ଆମେ ଯାଉଛୁ, ଆମ ଇଚ୍ ଆଣ୍ଡ ଏଭ୍ରି ଆମେ ନିର୍ବାଚନ ପରେ ଭେରି ନେକ୍ସଟ ଡେ ଆମେ ଆମ ସଂଗଠନ କାମରେ, ସଂଗଠନ କେମିତି ଆଗେଇବ ଆମେ ଲାଗିଥାଉ। ଆପଣ ଖାଲି କୁହନ୍ତି ଯେ ଆମେ ମଜବୁତ ମଜବୁତ ସବୁ ସଂଗଠନ କଥା, କିନ୍ତୁ ଆପଣ କିଛି କରନ୍ତି ନ କରନ୍ତି ନାହିଁ। ଆଉ ଯେଉଁଠି କହୁଛନ୍ତି ପ୍ରଶାସନ କଳ ଲଗେଇଲେ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ଷ୍ଟେଟରେ ଜିତିଛନ୍ତି ପ୍ରଶାସନ କଳ ଲଗେଇଛନ୍ତି, ଏଇଟା କହିବାଟା ଗୋଟେ କଥା ଯେ ମାନେ ମୁଁ ଜିତିପାରିଲେନି, ଆଉ ଯିଏ ଜିତିଲା ସେ ପ୍ରଶାସନ ଲଗେଇଲା, ସେଗୁଡ଼ାକ ଆଦୌ ନୁହେଁ। ଏଇଠି ହେଉଛି ଲୋକମାନଙ୍କ କଥା ଦେଖନ୍ତୁ, ଓଡ଼ିଶାର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ତାଙ୍କ ଭଲ ପାଇବା ଦେଇଛନ୍ତି, ଏବଂ ନବୀନ ବାବୁ ମଧ୍ୟ ଆପଣ ଦେଖନ୍ତୁ, ମୁଁ କାଲି ମଧ୍ୟ ଆପଣଙ୍କ ଷ୍ଟୁଡ଼ିଓରେ କହିଥିଲି, ଯେତେବେଳେ ଓଡ଼ିଶାବାସୀଙ୍କ ପାଇଁ ଯୋଜନା ହେଉଛି, ଆଲୋଚନା ହେଉଛି, ସର୍ଭେ ହେଉଛି, ଏବଂ ତାହା ହେଉଛି, ଏବଂ ଦେଖନ୍ତୁ ସବୁ ଜାଗାରେ କେମିତି ଓଡ଼ିଶାର ଆପଣ ଆଜି କହିବେ ଓଡ଼ିଶା କଥା ଯଦି କହିବେ, ଆମେ ଦେଖନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା ଆମେ ନିଶ୍ଚିତ ଭାବରେ କହିବୁ। ଓଡ଼ିଶା କଥା କହିଲେ ଆପଣ ଦେଖନ୍ତୁ, ଖାଲି ସେଇମାନେ ସେଇ ଯେଉଁ କହୁଛନ୍ତି ଯେ କ'ଣ ହେଇଛି କ'ଣ ହେଇଛି କ'ଣ ହେଇଛି, ଆଜି ଆପଣ ପରା ଆମକୁ ଚାମ୍ପିଅନ୍ ଷ୍ଟେଟ୍ ହିସାବରେ ରଖୁଛନ୍ତି। ଆଜି ଦେଖନ୍ତୁ 14 ନମ୍ବରରେ ଥିଲା ଯେତେବେଳେ ଶିକ୍ଷା ଅନୁସାରେ, ଆଜି ଆମେ 7 ନମ୍ବରକୁ ଆସିପାରୁଛୁ ଆପଣଙ୍କ ନୀତି ଆୟୋଗ ରିପୋର୍ଟ। ଡ୍ରପ୍ ଆଉଟ୍ରେ ସ୍କୁଲରୁ ଆମେ 1 ନମ୍ବରରେ ଅଛୁ, ଆଇଏମ୍ଆର୍ରେ ଆମେ 1 ନମ୍ବରରେ ଅଛୁ, ଜିଡିପି ପ୍ରଚାରକମାନେ ପ୍ରଚାର ବେଳେ ଏସବୁ କଥା କହିବେ, ପ୍ରଚାରକମାନଙ୍କ ପ୍ରଚାର ବେଳେ କ'ଣ କହିବାକୁ ପଡ଼ିବ ଆମକୁ, ଆମେ କାମ କରୁଛୁ ଆଜ୍ଞା, ଆମେ ଆମ କାମ ଆମେ। ଆଉ ଗୋଟେ କଥା ଦେଖନ୍ତୁ, ଆମେ ସବୁବେଳେ କହୁଛୁ, କାଲି ଗତକାଲି ମଧ୍ୟ ଆମେ ମୋ ସରକାର ଯୋଜନା ଆରମ୍ଭ କଲୁ, ପ୍ରଚାରକ କ'ଣ, ଆମେ ତ ଚାହୁଁଛୁ ନବୀନ ବାବୁଙ୍କର 5G କଥା ମଧ୍ୟ ଆମେ କହୁଛୁ, ଯେ ଯାହାର ଫୋନ୍ ନମ୍ବର ମଧ୍ୟ ଦେଉଛୁ, ଯାହାର ଯେଉଁଠି ଅସୁବିଧା ଅଛି କୁହନ୍ତୁ, ଆମେ ତ କେବଳ ନିର୍ବାଚନ ପାଇଁ ଯାଉନୁ, ନିର୍ବାଚନ ଗୋଟେ ପ୍ରକ୍ରିୟା, ସମସ୍ତେ ଯାଉଛନ୍ତି। ଆଉ ଯଦି କହିବେ ଆପଣ ସେଠି କାହିଁକି ଠିଆ ହେଲେ, ଆପଣଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଟା ଜାଗାରୁ ଠିଆ ହେଇଥିଲେ, ଦୁଇଟା ଜାଗାରେ ରହିଲେ କି, କାହିଁ ଦୁଇଟା ଜାଗାରୁ ଠିଆ ହେଇଥିଲେ, ତେଣୁ ଆପଣ ସେମିତି କହିପାରିବେନି। କିମ୍ବା କଂଗ୍ରେସରେ ମଧ୍ୟ ଯଦି ଦେଖିବେ ନିରଞ୍ଜନ ପଟ୍ଟନାୟକ ଦୁଇଟା ଜାଗାରୁ ଠିଆ ହେଇଥିଲେ, ଆପଣ କରିବେ ଯଦି ସେଇଟା ଠିକ, ଆମେ ଯଦି କରିବୁ ସେଇଟା ଭୁଲ, ସେଇଟା ସମାଲୋଚନା, ଭୁଲ କଥା ନୁହେଁ, କୋଉଠି ରହିଲା, ଯୋଉଠି ଦୁଇଟା ଜାଗାରୁ ଆପଣ ରଖିପାରିବେନି, ଦୁଇଟା ଜାଗାରୁ ଆପଣ ରଖିପାରିବେ, ତିନିଟା ଜାଗାରୁ ଠିଆ ହେବା ଭୁଲ ନୁହେଁ। ଯଦି କାହା ସାଙ୍ଗରେ ଛଳନା କରି କହିବା, ପାଞ୍ଚଟା ଜାଗାରୁ ଠିଆ ହୁଅନ୍ତୁ, ଛଳନା କରି କହିବା ଏଟାକୁ ମୁଁ ନେଲି, ଏଟା ମୋ ଦାୟିତ୍ୱ, ଲୋକ କ'ଣ, ସେ ଉତ୍ତରଟା ଠିକ ଅଛି ଦେବାକୁ ପଡିବ, ଏଟା ଏବେ ଉତ୍ତର ଦେବାକୁ ଠିକ ଅଛି। ମୁଁ ଟିକେ ଆସିବି, ଆପଣ ଏତେ ଷ୍ଟାର ପ୍ରଚାରକ ମାନେ ନେଇକି ଯାଇଥିଲେ ସ୍ମୃତି ଇରାନୀ ଠୁ ଆରମ୍ଭ କରି ଏଥର ଏଥର ସୁବିଧା ରେ ଆସିବେ, ଷ୍ଟାର ଶୁଣନ୍ତୁ, ଷ୍ଟାର ମାନଙ୍କୁ ବି ନେଇକି ଯାଇଥିଲେ, କିଏ ପାଣି କରାରେ କାଖେଇକି ବୁଲିଲାଣି, ତ କିଏ କ'ଣ କଲାଣି, କେତେ କ'ଣ କରିଥିଲେ, ଆପଣଙ୍କର ଯୋଉ ଏକମାତ୍ର ଷ୍ଟାର ସେ ଏଥର ଉତ୍ତର ଦେବେ।
ଏତା ଯାହାଙ୍କ ବନ୍ଧା ଯାହାଙ୍କ କ୍ରେଡିବିଲିଟି ବନ୍ଧା ପଡିଛି ଆଜି ବିଜେପୁରରେ ସେ ଗଙ୍ଗାଧର ସେଚ ପ୍ରକଳ୍ପର ଉତ୍ତର ଦେବେ ଜନସାଧାରଣ ବିଜେପୁର ଆପଣଙ୍କୁ ଉତ୍ତର ଦେବେ ସୁରତ ବାବୁ 2018 ଉପନିର୍ବାଚନ ଚିତ୍ର ଅଲଗା ଥିଲା 2019 ସାଧାରଣ ନିର୍ବାଚନ ପରେ ବର୍ତ୍ତମାନ ରାଜନୈତିକ ଚିତ୍ର ରାଜ୍ୟରେ ଅଲଗା ଅଛି କେନ୍ଦ୍ରରେ ମଧ୍ୟ ଅଲଗା ଅଛି ଯେ କଥା ହେଉଛି ବିଭିନ୍ନ ପ୍ରସଙ୍ଗରେ ଯେତେବେଳେ କେନ୍ଦ୍ରୀୟ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ବା କେନ୍ଦ୍ରୀୟ ନେତା ଯେତେବେଳେ ଆବଶ୍ୟକ କରୁଛନ୍ତି ସେତେବେଳେ ବିଜୁ ଜନତା ଦଳ ମଧ୍ୟ ସମର୍ଥନ ଜଣାଉଛି ପ୍ରଶ୍ନ ହେଉଛି ଯେ ବିଜେପିରେ ପ୍ରକୃତରେ କଡ଼ା ଟକ୍କର ହେବ ନା ଫ୍ରେଣ୍ଡଲି ଫାଇଟ୍ ହେବ ଶୁଣନ୍ତୁ ବିଭୂତି ବାବୁ ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି ନରସିଂହ ରାଓ ମନମୋହନ ସିଂଙ୍କ ସମୟରେ ଯେଉଁ ମାନେ ଅର୍ଥନୀତିକୁ ଯଦି ପରବର୍ତ୍ତୀ ଅବସ୍ଥାରେ ମୋଦି ବା ଅଟଳ ବିହାରୀ ବାଜପେୟୀ ନରେନ୍ଦ୍ର ମୋଦି ଗ୍ରହଣ କଲେ ସେଇଟା ଯାହା ନିର୍ବାଚନରେ ତଳେ ନିର୍ବାଚନ ଯୁଦ୍ଧରେ ସେଇଆ ହବ ସେ କଥା ସେଇଆ ନୁହେଁ ଏଇଠି ଯଦି କୌଣସି ପ୍ରସଙ୍ଗରେ କିଏ କାହାକୁ ସମର୍ଥନ କରିଛି ସହଯୋଗ ଲୋଡ଼ିଛି ସହଯୋଗ କରିଛି ସେଇଟାକୁ ଆପଣ ଗୋଟିଏ ଫିଲ୍ଡ ମାନେ ଇଲେକ୍ସନ ସାଙ୍ଗରେ ତୁଳନା କରିବା ଉଚିତ ମନେ କରୁନି ମୁଁ କାରଣ ନିର୍ବାଚନ ସେଠି ବିଜେପୁରରେ ଯେଉଁ ହବ ବିଜେପୁର ଲୋକଙ୍କର ସ୍ୱାର୍ଥକୁ ନେଇକି ହବ ବିଜେପୁର ଲୋକଙ୍କର ମତକୁ ନେଇକି ହବ ଏଇଟା ନ୍ୟାସନାଲ ଇସ୍ୟୁ ହବନି ବା ରାଜ୍ୟ ପ୍ରସଙ୍ଗଟି ବହୁତ କାମ କରିବନି ଯୋଉ ଯୋଉ କଥା ଏଇଟା କାହିଁକି ଆଲୋଚନା ହେଉଛି ନା ଅଳ୍ପ ଦିନ ଭିତରେ ବହୁ ଘଟଣା ଘଟିଛି ନା ଯେତେବେଳେ ବିଜେପୁର ବାସୀଙ୍କ ସ୍ୱାର୍ଥ କଥା ଆସିବ ସେତେବେଳେ ରାଜ୍ୟ କଥା ଉଠିବ ମଧ୍ୟ କେନ୍ଦ୍ର କଥା ମଧ୍ୟ ଉଠିବ ନା ଉଠିବ କିନ୍ତୁ ମୁଖ୍ୟ ପ୍ରସଙ୍ଗ ଆପଣ ଯୋଉ କହୁଛନ୍ତି କିଏ କାହାକୁ କୋଉଥିରେ ସହଯୋଗ କରିଥିଲା ସହମତି କରିଥିଲା ତାହା ଯେତିକି ପ୍ରଭାବିତ କରିବ ନାହିଁ ପ୍ରଭାବିତ କରିବ ଯଦି ଏତେ ଲୋକପ୍ରିୟ ଥିଲା ବିଜୁ ଜନତା ଦଳ ଅନ୍ୟ ଏକ ବିରୋଧୀ ଦଳର ପାର୍ଟି ରାଙ୍କ ଆଣ୍ଡ ଫାଇଲ୍ ସହିତ ପ୍ରାର୍ଥୀ କିଣି ହେବାର ଆବଶ୍ୟକତା ସୁରତ ବାବୁ ମାନିବାକୁ ନାରାଜ ଯେ ମୋ ଯୋଉ ପ୍ରଶ୍ନଟା ଥିଲା ଯେ ଫ୍ରେଣ୍ଡଲି ଫାଇଟ୍ ହବ ନା ପ୍ରକୃତରେ ଟକ୍କର ସୁରତ ମାନିବାକୁ ନାରାଜ ଦେଖନ୍ତୁ ଲୋକେ ଅଲରେଡି ଏ ବିଷୟରେ ଗୋଟିଏ ନିଷ୍ପତ୍ତି ନେଉଛନ୍ତି ଲୋକମାନଙ୍କୁ ଆମେ ସବୁଦିନ ପାଇଁ ବୋକା ବନେଇକି ରଖିପାରିବା ନାହିଁ ଦେ ଆର୍ ମୋର୍ କ୍ଲେଭର୍ ଦେନ୍ ଦି ଲିଡର୍ସ ବର୍ତ୍ତମାନ ଏଭଳି ଏକ ପରିସ୍ଥିତି ଆସିଛି ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କଲେ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥୀତ୍ୱକୁ ଘୋଷଣା କଲେ ତା'ର ଗୋଟିଏ ଘଣ୍ଟା ଭିତରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ବଦଳେଇଛନ୍ତି ବିଜେପିକୁ ସମର୍ଥନ ଦେଇ ଏଇଟା ଟ୍ରୁ ଲୋକମାନେ ଜାଣିଛନ୍ତି କେଉଁ କାରଣ ଯୋଗୁଁ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ଅମିତ ଶାହ କିମ୍ବା ନରେନ୍ଦ୍ର ମୋଦି ତାର ଉତ୍ତର ବିଜେପୁରବାସୀ କିନ୍ତୁ ବିଜେପୁରର ଲୋକମାନେ ବିଜେପୁରବାସୀ କ'ଣ ତାକୁ ନଜର ରଖି ଭୋଟ ଦେବେ କଥା କହୁନି ବିଜେପୁରବାସୀ ଲୋକାଲର ସମସ୍ୟା କ'ଣ ଅଛି ତିନି ଜଣ ପ୍ରାର୍ଥୀଙ୍କୁ ନେଇକି କିଭଳି ରଣନୀତି ହେବ କିମ୍ବା ଆପଣଙ୍କର କିଏ କେଉଁ ଦଳ କେଉଁ ରଣନୀତିରେ ଜିତିବା ତ କେବଳ ଖାଲି ଜିତିଗଲେ ଯେ ଆମେ ଓଡ଼ିଶାରେ ଏକ ନୂଆ ପରିବର୍ତ୍ତନ କରିଦେବା ସେ କଥା ନୁହେଁ ପ୍ରକୃତରେ ସେ ଅଞ୍ଚଳର ସମସ୍ତ ସମସ୍ୟାକୁ ସମ୍ମାନର ପ୍ରଶ୍ନ ରାଜନୈତିକ ଦଳ ପାଇଁ ତ ନିଶ୍ଚିତ ଭାବରେ କିନ୍ତୁ ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତିକୁ ପାଳନ କରିବା ପାଇଁ ଗୋଟିଏ ଦିନରେ ବି ହେବ ନାହିଁ ମୁଁ ଏଇଥିପାଇଁ କହୁଛି 1650 କୋଟି ଟଙ୍କାର ଗଙ୍ଗାଧର ଯେଉଁ ଆପଣଙ୍କର ପ୍ରୋଜେକ୍ଟ କରିବା ପାଇଁ ମେଗା ପ୍ରୋଜେକ୍ଟ କରିବା ପାଇଁ କୁହାହୋଇଥିଲା ଆଜି ପର୍ଯ୍ୟନ୍ତ ତାର କାମ ଜଷ୍ଟ ଆରମ୍ଭ କରାହୋଇଛି ଲୋକ ଏପର୍ଯ୍ୟନ୍ତ ସୁଫଳତା ପାଇନାହାନ୍ତି ଇଟ୍ ୱିଲ୍ ଟେକ୍ ଇୟର୍ସ ଟୁଗେଦର କିନ୍ତୁ ତାରି ଭିତରେ ମଧ୍ୟ ଯେତେବେଳେ ଉପା ସରକାର ଥିଲା ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ର କର୍ପୋରେସନ୍ର ଗୋଟିଏ ବ୍ରାଞ୍ଚ ସେଠି ଖୋଲାଗଲା ପରବର୍ତ୍ତୀ ଅବସ୍ଥାରେ ତାକୁ କାର୍ଯ୍ୟକାରୀ କରାଗଲା ଏବଂ ସେ ଅଞ୍ଚଳ ହେଉଛି ଚାଷୀମାନଙ୍କର ଅଞ୍ଚଳ ସେଠି ଯେଭଳି ଭାବରେ ଚାଷୀମାନଙ୍କର ବିଭିନ୍ନ ପ୍ରକାର ମୃତ୍ୟୁ ଘଟୁଛି ଏବଂ ଆତ୍ମହତ୍ୟା କରୁଛନ୍ତି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଆମେ ତା ଉପରେ ନେଇକି ରାଜନୀତିର ବିତର୍କଟାକୁ ସେପଟକୁ ନେବା ଉଚିତ ନୁହେଁ ଆମେ ଗୋଟିଏ କଥାକୁ ନିର୍ଣ୍ଣୟ କରିବାକୁ ଆମେ ଚାହୁଁଛୁ ବିଜେପୁରବାସୀର ସେମାନେ କାହାକୁ ଭୋଟ୍ ଦେବେ ସେ ନିର୍ଣ୍ଣୟ ସେମାନେ ନିଅନ୍ତୁ ତିନି ଦଳର ପ୍ରାର୍ଥୀଙ୍କୁ ବିଚାର କରନ୍ତୁ ପ୍ରାର୍ଥୀତ୍ୱକୁ ନେଇକି ତାଙ୍କ ମନ ଭିତରେ ଗୋଟେ ବିରୋଧୀ ଦଳର ଭୂମିକା ଭାବରେ ଆମେ ଡୋର୍ ଟୁ ଡୋର୍ ଯିବାକୁ ଚେଷ୍ଟା କରିବା ଲଢେଇ କରୁଛି କହିଛି ସବୁବେଳେ ଲୋକ ପ୍ରଶ୍ନ କରୁଛନ୍ତି କଂଗ୍ରେସ କେଉଁଠି ବେଳେବେଳେ ହଜିଯାଉଛି ମୁଁ ସେଇ ଲୋକଙ୍କୁ ଉଦାହରଣ ଦେବାକୁ ଚାହୁଁଛି ଯେ କଂଗ୍ରେସ ହତାଶ ହେଇନାହିଁ କଂଗ୍ରେସ ନିରାଶ ଅଛି ଏବଂ ଆଜି ମଧ୍ୟ ପାଞ୍ଚ ଥର ନବୀନ ବାବୁ ସିଏମ୍ ହେଲେଣି ନବୀନ ବାବୁ 25 ଥର କେବେ ସିଏମ୍ ହୋଇପାରିବେନି କିମ୍ବା ଜ୍ୟୋତି ବସୁଙ୍କ ଭଳି ରେକର୍ଡ଼ ଭାରତବର୍ଷରେ କେଉଁ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଭାଙ୍ଗି ନାହାନ୍ତି ନବୀନ ବାବୁ ସର୍ବାଧିକ ଚିଫ୍ ମିନିଷ୍ଟର ଅଛନ୍ତି ସେଥିପାଇଁ ଓଡ଼ିଶାବାସୀ ତାଙ୍କୁ ଭୋଟ୍ ଦେଇଛନ୍ତି ତାକୁ ଆମେ ସ୍ୱୀକାର କରୁଛୁ ବିନମ୍ରତା ପୂର୍ବକ କିନ୍ତୁ ତା ମାନେ ନୁହେଁ ଯେ କି ସତ୍ତା ପରିବର୍ତ୍ତନ ହେବ ନାହିଁ ତା ମାନେ ନୁହେଁ
ରାଜ୍ୟରେ ବିକାଶର ଗତି ଆହୁରି ଦ୍ରୁତ ହେବ ଯେ କି ନିର୍ବାଚନରେ ତିନି ତିନି ଥର ପରାଜିତ ଗୋଟିଏ ଦଳ ମଧ୍ୟ ଆଉ ସୁଫଳତା ପାଇବନି। ସେହି ବିଜେପୁରରେ ପୁରା ସୁବଳ ସାହୁ କଂଗ୍ରେସର ତିନି ତିନି ଥର ବିଜୟ ଲାଭ କଲେ ଏବଂ କେଉଁ ପରବର୍ତ୍ତୀ ମୁହୂର୍ତ୍ତରେ ଏକାଦଶ ସରି ନାହିଁ ମୁଁ ସେ ଦିଗକୁ ଗଲେ ଆପଣମାନେ ଭାବିବେ ମୋର ଜଣେ ଏଠି ଭଉଣୀ ବସିଛନ୍ତି। ଠିକ ଅଛି, ସେ ଦିଗ ହେଉଛି ସମ୍ବେଦନଶୀଳ କହିବା ବିଜେପୁରବାସୀ ନିର୍ଣ୍ଣୟ ନିଅନ୍ତୁ କୋଉ ଦଳକୁ ଭୋଟ ଦେବେ, କୋଉ ପ୍ରାର୍ଥୀତ୍ୱର ମୁହଁକୁ ଚାହିଁକି ଭୋଟ ଦେବେ ଏବଂ ଯଦି ଏକ ପ୍ରତିକୂଳ ପରିସ୍ଥିତିରେ ଏକ ପ୍ରାର୍ଥୀ ଅଧିକ ଗୁରୁତ୍ୱ ଠିକ ଅଛି ଠିକ ଅଛି ମ୍ୟାଡମ ପ୍ରାର୍ଥୀ ଅତି ସଂକ୍ଷେପରେ ପ୍ରାର୍ଥୀ ଅଧିକ ଗୁରୁତ୍ୱ ରଖିବେ ନା ପ୍ରଚାର ଅଧିକ ଗୁରୁତ୍ୱ ରଖିବେ। ଆମର ଦୁଇଟି ଯାକ ଜିନିଷ ଗୁରୁତ୍ୱ କିନ୍ତୁ ଗୋଟେ ମୁଁ ୱାର୍ଡରେ କହିବି ଯେ ନା ଚିହ୍ନା ଡାଣେ ଆଙ୍ଗନ ଟେଡ଼ା ନିଜ ଘର ସମ୍ଭାଳି ନ ପାରୁଥିବା କଂଗ୍ରେସ ଠୁ ଆମକୁ ତ କିଛି ଶିଖିବାର ନାହିଁ। ପ୍ରାର୍ଥୀ ଅଧିକ ଗୁରୁତ୍ୱ ରଖିବେ ନା ପ୍ରଚାରକ ଅଧିକ ଗୁରୁତ୍ୱ ରଖିବେ? ପ୍ରଚାରକ ଅପେକ୍ଷା ପ୍ରାର୍ଥୀ ଏବଂ ସ୍ଥାନୀୟ ଜନସାଧାରଣ ନିର୍ଣ୍ଣାୟକ ଭୂମିକା ଗ୍ରହଣ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆପଣଙ୍କର ମତ ରଖିଲେ। ତିନି ଦଳ ପକ୍ଷରୁ ଷ୍ଟାର ପ୍ରଚାରଙ୍କ ତାଲିକା ଘୋଷଣା କରାଯାଇଛି, ଏଣିକି ପ୍ରଚାର ମଇଦାନ କମ୍ପିବ, ଜଣାପଡ଼ିବ ପ୍ରକୃତରେ ଏଇ ଯେଉଁ ପ୍ରଚାରକମାନେ ଅଛନ୍ତି ସେମାନେ ପ୍ରକୃତରେ କେତେ ପ୍ରଭାବ ପକାଉଛନ୍ତି ଏବଂ ଭୋଟକୁ କେତେ କନଭର୍ଟ କରୁଛନ୍ତି।